পড়ে গেল ভাই ভাই দৌড় কে পকাই ভাই উঠা পকাই দে উঠা পকাই তো ধরিনি উঠা দাও তো হ্যালো গাইজ জয় জগন্নাথ মু প্রকাশ মু স্বাগত করুছি আপন মানুষ আমার এম্পায়ার ব্লক কু বর্তমান আমি আসি পৌঁছু নিମିডিଓ ଗାଁରେ ସେ ଭାଇଙ୍କର ସେ କହିବା କଥା ଯେ ତାଙ୍କ ବାରିରେ ସେ ବାହାରକୁ ରାତିରେ କିଏ ଟେକା ପକାଉଛି ଆଉ ସେ ବାହାରୁ ବି ଉଠିଛନ୍ତି 2-3 ଥର ଉଠିଛନ୍ତି ବାହାରକୁ ଉଠିଛନ୍ତି ଏମିତି ତାଙ୍କ ଆଗରେ ଏମିତି କିଏ ଧଳା ଚାଲି ଯିବାର ତ ଶୁଣିବା ସେ ଭାଇଙ୍କ ପାଟିରୁ ଶୁଣିବା କିଛି କ'ଣ ସେ କ'ଣ ତାଙ୍କ ଜୀବନର କ'ଣ ରହସ୍ୟ କିଛି ଇଏ କ'ଣ କହିବେ କୁହନ୍ତୁ ଭାଇ କ'ଣ ହେଇଥିଲା କ'ଣ ସତ୍ୟ ଘଟଣାଟା? ଭାଇ ମୁଁ ରାତିରେ ଶୋଇଲା ବେଳକୁ 3-4 ଦିନ ହେଇଗଲାଣି ମୁଁ ଶୋଇଥିଲି ଶୋଇଲା ବେଳକୁ ମୁଁ ଏତେ ବି ଷ୍ଟଡି କରିନି ଘରକୁ କିଏ ଟିକା ଫେକା ଫୋପାଡ଼ା ବି କରନ୍ତି 3-4 ଦିନ ହେଲାଣି। କେତେ ରାତି 12ଟା ପ୍ଲସ୍ ପରେ ରାତି 2-3ଟା ପ୍ଲସ୍ ହେଇସାରିଲା ପରେ ରାତି 2-3ଟା ବେଳକୁ ଆଜି ହେଇଗଲାଣି। ଆଜି ଦେଖିଲା ବେଳକୁ 2ଟା ବେଳକୁ ଦେଖିଲା ବେଳକୁ ଟେକା ଫୋପାଡ଼ିଲା। ମୁଁ ବାଧ୍ୟତାରେ ଉଠିଲି ବାଧ୍ୟରେ ଉଠିଲା ବେଳକୁ ମୁଁ ନିଦ ଲାଗିନଥିଲା ଆଖିକୁ ମୁଁ ଗେମ୍ ଖେଳୁଥିଲି ଗେମ୍ ଖେଳିକି ଉଠିଲା ବେଳକୁ ନିଦରେ ଟେକା କିଏ ଫୋପାଡ଼ିଲା। ଆଉ ମୁଁ ବାରିକି ଉଠିଲା ବେଳକୁ ବାରି ପଛପଟେ ଦେଖିଲା ବେଳକୁ ତାଳ ଗଛରୁ ସାଉଣ୍ଡ ଆଇଲା ସାଉଣ୍ଡ ଆସି ହଁ ଏଇପଟେ ତାଳ ଗଛ ଗୋଟେ ଅଛି ତାଳ ଗଛ କେମିତି ସାଉଣ୍ଡ ଆସିଲା? ସାଉଣ୍ଡ ପୁରା ଘଡ଼ ସାଉଣ୍ଡ ପୁଣି କିଏ ଗୋଟେ କ'ଣ ପଡ଼ିଲା ଭଳିଆ ଜଣା ପଡ଼ୁଛି। ତାଳ ଗଛ ଗୋଟେ ପଥର ଫୋପାଡ଼ିଲେ କେତେ ଜୋର ସାଉଣ୍ଡ ହୁଏ ସେମିତି ପୁରା ଜୋର ସାଉଣ୍ଡ ହେଉଛି ତାଳ ଗଛ। ମୁଁ ଏକୁଟିଆ ଉଠିଲା ବେଳକୁ ତାର ଘରକୁ ଗଲେ ଟର୍ଚ୍ଚଟା ନେଇକି ଆସିଲା ବେଳକୁ ତାଳ ଗଛରୁ ଟର୍ଚ୍ଚ ମାରିଲା ବେଳକୁ ବାଁ ପଟୁ ଟିକେ ଅନେଇଥିଲି ଏଇପଟୁ ଧଳା ଜିନିଷ ଗୋଟେ କିଏ ଗୋଟେ ସାଇଁକି ରକେଟ ଭଳିଆ ଗଲା ଏଇପଟରୁ ପୁରା ଏଇପଟରୁ ଇଏ ଯାଇକି ପୁରା ପଳେଇଲା ମାନେ ଗୋଟେ ସେକେଣ୍ଡ ହେବନି ମୁଁ ଧାଉ କରି ଦେଖିଲା ବେଳକୁ ଧାଉରେ ପଳେଇଲି। ମୁଁ ପୁରା ଛାନିଆରେ ଭାଇ ଆପଣଙ୍କ ନମ୍ବର ଥିଲା ବୋଲି ଆମେ ତୁମକୁ କଲ୍ କରିକି ଆପଣଙ୍କୁ ଡକାଇଲୁ ଏବଂ ମୋର ସାହସ ଏଭଳିଆ ମୁଁ ଜିନ୍ଦଗିରେ ଦେଖିନି ମୋ କଲେଜ ପୁରା ଥରିଗଲା ଏଭଳିଆ ମୁଁ ଜିନିଷ ଦେଖିଲି। ରାତିରେ ଯିଏ ନାହିଁ ସିଏ ହେଲେ ବି ସେକେଣ୍ଡରେ ମୁଁ ଏତେ ରାତିରେ ଶୋଇଛି ଟେକା ଫେକା ଫୋପାଡ଼ନ୍ତି ମୁଁ ଏତେ ଡାଉଟ୍ କରେ କିଏ କୋଉଠି ଗଛରୁ ଆପଣଙ୍କୁ ଡେଲି ବି ଏମିତି ଶୁଣାଯାଏ? ହଁ ଏଇ କଣ୍ଟିନ୍ୟୁ 4-5 ଦିନ ହେଲାଣି ମୁଁ ହେଲେ କ'ଣ ଗଛରୁ ଡାଳ ଫାଳ ପଡ଼ ମେଘ ପବନ କଥା କୋଉଠି ଡାଳ ଫାଳ ଗଳି ପଡ଼ିଥିବ ସାଉଣ୍ଡ ହେଉଛି। ଆଜି ଏମିତି ବାଧ୍ୟରେ ଉଠିଲି ତାଳ ଗଛ ଏଇଭଳିଆ ସାଉଣ୍ଡ ହେଲା ଯେ ହିସାବରେ ତାର ବାଁ ପଟକୁ ଟର୍ଚ୍ଚ ମାରିଲା ବେଳକୁ ଧଳାଟା କ'ଣ ଗୋଟେ ଦେଖିବାକୁ ପୁରା ସାଇଁକି ଏପଟକୁ ଆଇଲା। ମୁଁ ଛାନିଆରେ ତାପରେ ଘରକୁ ଜଣେଇଲି ତାର ଘର ଗଲା କହିଲା କ'ଣ କରିବା ଏତେ ରାତିରେ ମୁଁ କହିଲି ଏତେ ରାତିରେ କ'ଣ କରିବା ଆଉ ଡରିବା କାହିଁ ମୁଁ ଆମର ରାକେଶ ଭାଇ ବ୍ଲଗ୍ ଅଛି ଆମର ପ୍ରକାଶ ଭାଇଙ୍କ ବ୍ଲଗ୍ ଅଛି ତାଙ୍କୁ ଫୋନ୍ କରି ଯୋଗାଯୋଗ କରିବା ସେଇଥିପାଇଁ ଆପଣଙ୍କୁ ଡକେଇଲି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆମ ସାଙ୍ଗରେ ଅଛନ୍ତି ଯୋଡ଼ି ମୋ ସାଙ୍ଗ ରାକେଶ ଆଉ ମୋ ସାଙ୍ଗ ସାଗର। ତ ଭାଇ ତ କହିଲେ ତାଙ୍କ ସତ ଘଟଣାଟା କହିଲେ ରାତିରେ କ'ଣ କେମିତି କ'ଣ ହେଇଥିଲା ଚାଲନ୍ତୁ ଆଗକୁ ଯିବା ଦେଖିବା। ଟାଇମ୍ଟା ଦେଖିପାରିଲିନି ଟାଇମ୍ଟା ବର୍ତ୍ତମାନ ଗୁଗୁଲ ଟାଇମ୍ ହେଇଗଲାଣି 1:28। ମୋବାଇଲଟା ଦେଖିଦିଅ 1:28 29 ହେଇଗଲା। ଲାଇଟ୍ ମାରିକି ଭାଇ ଚାଲ। ପୁରା ଭୟାନକ ତାଳ ଗଛରୁ ଝଣଝଣ ସାଉଣ୍ଡ ହେଲା। ଆଜ୍ଞା ଇଏ ତାଳ ଗଛଟା ଆପଣଙ୍କର ନା ଆମର ଥିଲା ଆମେ ଜାଗା ବିକିଥିଲୁ ଦେଖୁଥିବେ ତଳେ କେତେ ଅନ୍ଧାର ପୁରା କିଟିକିଟି ଅନ୍ଧାର ଜଙ୍ଗଲ ଫଙ୍ଗଲ ପୁରା ଟୋଟାଲ ତାଳ ଗଛ ସାଇଡ୍ରେ ପୁରା କିଟିକିଟି ଅନ୍ଧାର ପୁରା ହଣ୍ଟେଡ୍ ପ୍ଲେସ୍ ଜାଗାଟା ପୁରା ଦେଖୁଥିବୁ କ୍ୟାମେରା ବୋଲି ପୁରା ହଣ୍ଟେଡ୍ ପ୍ଲେସ୍ ଦେଖିକି ଆସରେ ସେ ଭାଇକି ଟର୍ଚ୍ଚ ଦେଇ ତମେ କ'ଣ ଜାଣିନଥିଲ କି ଭାଇ ସାପ ଫାପ ଥିବେ ମୋବାଇଲ ଆଣିଛ ଦେଖିକି ଆସରେ ମୁଁ ସେଇ କଳ ମୋଟରେ ମୁଁ ଦେଖିଲି ସେଇଠି ଠିଆଇକି ସେଇ କଳ ମୋଟର ମୁଁ ଦେଖିଲି ଏଇଠି ଠିଆ ସେଇ ଜାଗାରେ ଏଇ କ'ଣ ଏଇଠୁ ପୁରା ସେ ଯାଇକି ପୁରା ଧାଉ କରି ପଳେଇଲା ମୁଁ ଜାଣିପାରିଲି ପୁରା କନଫ୍ୟୁଜ୍ ହେଇଗଲି ହେଲା ପୁରା ଛାନିଆ ଫାନିଆ ଖାଇଗଲି ପୁରା ଏଇ କଳ ମୋଟରୁ ଧାଉ କରି ସେଇ କଳ ପଳେଇଲା ମୋ କଲେଜ ପୁରା ଥରିଗଲା ଏକାଥରେ। ମୁଁ ଏତେ ରାତି ଅନିନ୍ଦ୍ରା ହେଇଛି ମୁଁ ଜିନ୍ଦଗିରେ ମୁଁ ଜମା ଦେଖିନି। ଆଉ ଠାକୁର ଦ୍ୱାରା ଆପଣମାନେ ଆଇଛନ୍ତି ମୋର ସାହସ ଟିକେ ଅଛି ଆଉ ଷ୍ଟଡି କରି ଆଜି କ'ଣ ହେଉଛି ଦେଖିବା ଚାଲନ୍ତୁ ଆଗକୁ ଚାଲନ୍ତୁ। ପୁରା ସତ ରୁମ ବି ଟାଙ୍କୁଥିଲେ ଭାଇଙ୍କ କଥା ଶୁଣିକି ରୁମ ବି ମୋର ଟାଙ୍କୁଥିଲେ ଆଉ ଟିକେ ହେଇଗଲା ଏଇ ଜାଗାଟା। ଭାଇ ଜାଗା ଦେଖୁଛ ଜାଗା ମୁଁ ହନୁମାନ 40ଟା ରଖିଦେଉଛି ଅନ୍ କରିକି ଡରିବାର ନାହିଁ। ପଛେଇ ଗଲେ ଆପଣ ଆଗ ଯାଉ
ରାକେଶ ଏଇଟା କଣଟା କିରେ? କଣଟା ଦେଖାଯାଉଛି ସେଠି? ସେଟା ଗୋଟେ ଶୋଇଲା ଭଳିଆ ହେଇଛି। ଜୁମ୍ କର ଗଛଟା ନା କିଛି ନାହିଁ ଆସ ଚାଲ ଲାଗୁ ଚାଲ। ଏ ଦେଖିକି କେସରେ ଭାଇ କଣ ହେଲା ଭାଇ କଣ ହେଲା କଣ? କଣ ହେଲା ମତେ ଘରକୁ ଛାଡ଼ିଦି ମୋର ଭୁଲ ହେଇଯାଇଛି ମୁଁ ତମକୁ ଡାକିଛି କଣ ହେଲା ଭାଇ? ଡରିବାର ନାହିଁ, ଆମେ ଆଇଛୁ ବା ଭାଇ। ଭାଇ ସେମିତି ହଉନି, ଆମେ ତମ ସାଙ୍ଗରେ ଅଛୁ, କିଛି ଡରନି। ତ ଆମେ ମଝିରେ ଚାଲ, ତମେ ମଝିରେ ଚାଲ। କଣ ହେଲା କଣ? ଆକ୍ଚୁଆଲି କଥାଟା ହେଲା କଣ? ଜଙ୍ଗଲ ଭିତରକୁ କେହି ତ ନାହାନ୍ତି। କିଏ ଧକ୍କା ପକେଇଲା କି? ମତେ କିଏ ଗୋଟେ ଧକ୍କା ପକେଇଲା। ଛାଡ ଡର ଛାଡ ସାଙ୍ଗରେ ରଖ। ମଝିରେ ଚାଲ। କିଏ ଗୋଟେ ମତେ ଧକ୍କା ପକେଇଲା। ଭାଇ ଫୋକସ୍, କିଛି ଗୋଟେ କିଏ ଅଛି ମତେ ଲାଗୁଛି। ସତ କଥା ମତେ ବି ଲାଗୁଛି। ଆରେ ନାଇଁ, ସତ କଥା କିଏ ଗୋଟେ ତ ଅଛି। ଭାଇ ମୋ ଦିହ ଶୀତେଇ ଯାଉଛି ଗାଇସ୍, ଆପଣ ଦେଖିପାରୁଥିବେ କେତେ ଜୋର ଦିହ ଶୀତେଇ ଆସୁଛି। ଭାଇ ମୋ ଜୀବନରେ ମୁଁ ମାନେ ଡରିବା ପିଲା ନୁହଁ, ମୁଁ ଯାହା ଭାବୁଥିଲି, କିନ୍ତୁ ଏଠିକି ଆସି ଯାହା ମୁଁ ଅନୁଭବ ଏବେ ପର୍ଯ୍ୟନ୍ତ କରିସାରିଲାଣି, ମାନେ ମତେ ବି ବହୁତ ଡର ମାଡ଼ିଲାଣି। ସେ ଭାଇକି ସାଙ୍ଗରେ ରଖ, ଆମ ସହିତ ଆସ, ତମେ ଡରୁଛ କାହିଁକି? ତମେ ମଝିରେ ରୁହ, ଠିକ ଅଛି? ତମେ ମଝିରେ ରୁହ। ପକାଇ ତାଙ୍କୁ ଟିକେ ସାଙ୍ଗରେ ରଖ। ଆରେ ପାଣି ବୋତଲଟା ପାଣି ବୋତଲଟା ଆଣିଲନି କି? ଗାଡିରେ ରହିଗଲା। ଗାଡିରେ ରହିଗଲା। ସେ ଭାଇକି ସାଙ୍ଗରେ ରଖ। ଭାଇ ତମେ ଆଗରେ ଚାଲ, ଚାଲ। ହଁ ସାଉଣ୍ଡ ହେଲା ତାଳ ସାଉଣ୍ଡ ହେଲା। ପକାଇ ଇଏ କଣଟା? କାଇଁ ଏଇ ବା ତଳାଟା, ଏଇ ବେ ସେପଟ ସାଇଡରେ ବା ଦେଖୁନୁ, ଏଇ ବା ଯାଉଛି ଚାଲିକି। ଏଇ ତଳେ ଆଉ ଟିକେ ଟାଣୁ। ଭାଇ ସେ କଣଟା ବେ ଡାକ, କଣଟା ବେ ଡାକ, ପଳେଇছিল ବେ ଏଇଠୁ, ପଳେଇছিল। କଣଟା ସିଏ? ଡାକ ପକାଇ, କଣଟା ସିଏ? ମତେ ଛାଡି ପଳେଇ ଏବେ ବି ସେ ଯାଉଛି। ଗାୟବ ହେଇଗଲା। କାଇଁ ସିଏ ଏବେ ଗାୟବ ହେଇଗଲା। କାଇଁ ସେ ଜାଗା ନାହିଁ। ପକାଇ ଭାଇ ପଳେଆ ଭାଇ ଏଠି ସତରେ ଭୂତ ଅଛି। ଏଠି ସତରେ ଭୂତ ଅଛି। ଭାଇ ଆମେ 3 ଜଣ ଯାକ ଭୂତ ଯୋଉ ପଟେ ଆସିଲେ ସେଇପଟେ ପଳେଇ ଚାଲ ଭାଇ। ସେଇପଟେ କେମିତି ଯାଇପାରେ? ସେଇପଟେ ବା ସେ ଠିଆ ହେଇଛି, ସେଇପଟେ କେମିତି ଯିବା? ଆଉ କୋଉ ବାଟ ଅଛି? ବାଟ ଅଛି ଯଦି କୁହନ୍ତୁ। କଣ କରିବା ଏବେ? ଏଠୁ ଯିବା କେମିତି? ସକାଳ ହଉ ଯିବା। ମୋ କଥା ମାନ, ଏଠୁ ସକାଳ ହଉ ଯିବା, ବୁଝିଲ? କୋଉ ଜାଗାରେ ଥିଲା? କୋଉ ଜାଗାରେ? ସେଇ ଜାଗାରେ ସେଇ ଜାଗାରେ ତ ଏଇଠି ଆଉ ଦେଖା ଯାଉନି ତ। ପକାଇ ସେଇଟା କୋଉଟା? କାଇଁ ସେ ଗଛ ସାଇଡରେ। ଧରି କ୍ୟାମେରା ସାଉଣ୍ଡ କି ଗୋଟେ ସାଉଣ୍ଡ ହଉଛି। ଆରେ କାନ୍ଦୁଛି। ଜୁମ୍ କର। କିଏ ବେ? କିଏ ଦେବେ? ଆରେ କିଏ ସେ କଣ କହୁଛି? କୋଉଠି ସେ? ବାଟ ଛାଡିବନି ଭାଇ ସେ ଭାଇ ଆମକୁ ଘେରି ଦେଇଛି। ସେ ବାଟ ଛାଡିବନି ଆମକୁ, ବୁଝିଲୁ? ଆରେ ଭାଇ ଏଇ ଗୋଲେଇକି ବସିଯାଅ, ମୋ କଥା ମାନ। ଆରେ ନାଇଁ, ବସିଯାଅ। ମୋ ଭାଇ ଆଗକୁ ଯାନା। କଣ କରିବା? ମୋ ଭାଇ ମୁଁ ଯିବିନି। ଭାଇ ନା ସେଠି କିଛି ନାହିଁ। ଭାଇ ଅଚାନକ ଗଳି ପଇଲା। ଭାଇ
ପକାଇ ସେଇଟା କଣଟା ସିଏ ଆରେ ଏଇଠି ସାଉଣ୍ଡ ହଉଛି ପକାଇ ହଁ କଣ କରିବା ଯିବା ଆଗକୁ ଯିବା ଭାଇ ଆଉ ସାହସ ହଉନି ଯେ ଭାଇ। ଏଇପଟେ ସାଉଣ୍ଡ ଗୋଟେ ଆଉଛି ସେ ଭାଇକି ସାଙ୍ଗରେ ରଖ ସେ ଭାଇକି ସାଙ୍ଗରେ ରଖ ଏଇଠି ମଶାଣି ଫଶାଣି ଗୋଟେ ଅଛି କି ହଁ ଭାଇ କୋଉ ଏଇ ପଟେ? ଆଗରେ ମଶାଣିଟା ବା ଏଇ ଜଙ୍ଗଲ ସେପଟେ ଭାଇ ଏଇ ଯୋଉ ଦିଟା ଗଡ଼ିଆ ଅଛି ସେ ଦିଟା ଗଡ଼ିଆ ସେପଟେ ମଶାଣିଟା ବା ମଶାଣି ବାଟ କୋଉଠି ଅଛି ଆଗପଟେ ସେପଟେ ହଁ ମଶାଣିଟା କଭର କରିବା କି ନା ଭାଇ ମୁଁ ତମ ଗୋଡ଼ ହାତ ଧରୁଛି ପଳେଆ ସମ୍ଭାଳି ହବନି ଭାଇ ତମ ଗୋଡ଼ ହାତ ଧରୁଛି ପଳେଆ ଭାଇ ଡରନି ଭାଇଆ ଆଜି ଗାଇଜ ଆପଣଙ୍କୁ ସତ କଥା କହିବାକୁ ଚାହୁଁଛି ଆଜି ନିଜ ଆଖିରେ ଆମେ ଭୂତ ଦେଖି ସାରିଲୁଣି ଆରେ ଆଜି ଭାଇ ଦି ଥର ପୁନେଇ ନା କଣ ବା? କୁମାର ପୁନେଇ ଆଜି ନା ଆଜି ନୁହଁ ଦେଖିଲୁ କ୍ୟାଲେଣ୍ଡର ଦେଖି 6 ତାରିଖରେ ପୁନେଇ ନା କଣ ଥିଲା 6 ତାରିଖ ତ ଟାଇମ୍ ହେଇଗଲାଣି ଦେଖିଲି କେଟା ଆବେ ଆଜି 6 ତାରିଖ ଆରେ ଆଜି ତ ପୁନେଇ ଆଜି ମାନେ 1:39 ହେଇଗଲାଣି ଆବେ ମୁଁ ଶୁଣିଥିଲି ପୁନେଇରେ ବହୁତ ଭୂତ ବାହାରୁନି ଆଜି ଆମେ ଦି ଥର ତାକୁ ଦେଖି ସାରିଲେ ଆଜି ପୁନେଇ ସେ ବାଟରେ ମାନେ ଅଛି 12ଟା କେମିତି? ପରେ ପୁନେଇ ହେଲା ମାନେ 6 ତାରିଖ କୁମାର ପୁନେଇ କଣ କରିବା ଏବେ କଣ କରିବା ଆଗକୁ ଯିବା ଦେଖିବା କଣ ହଉଛି ନା ପଛକୁ ଯିବା ବୁଲି ଆସିବା ଆଉ ଥରେ ଏଇପଟୁ କିନ୍ତୁ ସାଉଣ୍ଡ ଗୋଟେ ଆସୁଛି ନା ମୁଁ ଆଉ କୁଆଡ଼େ ଯାଇପାରିନି ମୋତେ ତାଙ୍କ ଘରୁ ଛାଡ଼ିଦେବ ଭାଇ ରୁହ ଭାଇ ତମେ ସେମିତି ହେଲେ କେମିତି ହବ ତମେ ତ ଆମକୁ ଡରଉଛ ଆଉ ମୋ ଚପଲ ଗୁଡ଼ିଗାଳି ପଡ଼ିଲା ଭାଇ ମୋତେ ଛାଡ଼ିଦିଅ ପକା କା ଏଇପଟେ ସାଉଣ୍ଡ ଆସୁଥିଲା ଯିବା ସେପଟୁ ଯିବା କବର କରିବା ଏପଟୁ ଏପଟୁ ଦେଖ ଯିବା ସେପଟୁ ଆବେ ସେପଟରେ ଦି ଥର ଦେଖି ସାରିଲେ ଆଉ ତ ସେପଟୁ ଯାଇପାରିବାନି ନା ଏଇପଟେ ପକାଇ ଏଇପଟେ ବାହାରିବାକୁ ଚେଷ୍ଟା କରିବା ଲାଗୁଛି ସେପଟେ ତ ସାଉଣ୍ଡ ହେଲା ମତେ ଲାଗୁଛି ସେ ଧଳାଟା ଯୋଉ ସେଠି ଥିଲା ସେଇ ଜାଗାରେ ଧଳାଟା ଥିଲା ସେଇ ଜାଗାରେ ନା ଧଳା ନାହିଁ ଆରେ ସାଉଣ୍ଡ ସାଉଣ୍ଡ ହଉଛି କଣ ପକା ସାଉଣ୍ଡ ହଉଛି କିଏ କାନ୍ଦିଲା ଭଳିଆ ଲାଗୁଛି ବେ ପକାଇ କିଏ କାନ୍ଦୁଛି କିଏ ଯିବା ଟର୍ଚ ମାନୁ ଟର୍ଚ ହାତରେ ଅଛି କଣ ଆମେ 3 ଜଣ ହେଲେ ଏ ଭାଇ ତୁ ଭାଇ ଆରାମସେ ଟିକେ ଇଏ ଇଏ କିଏ ସେ ସାଉଣ୍ଡ ହଉଛି ଜୋରେ ସାଉଣ୍ଡଟା ଶୁଣା ଭାଇ ଆମେ ତମକୁ ସାଉଣ୍ଡଟା ଶୁଣିବାକୁ ଚାହୁଁଛୁ ଆପଣ ନିଜେ ଶୁଣନ୍ତୁ କାନରେ ଶୁଣନ୍ତୁ କେମିତି ସାଉଣ୍ଡ ସେଇପଟୁ ସାଉଣ୍ଡ ହଉଛି କିଏ କିଏ ସେ କିଛି ଗୋଟେ ସାଉଣ୍ଡ ହଉଛି କି କିଏ ସେଠି କିଏ ସେ କିଏ ସେ କିଏ କାନ୍ଦୁଛି ଗୋଟେ କାନ୍ଦ ସାଉଣ୍ଡ ପୁରା ଚାରିପଟରୁ ଆସୁଛି ମତେ ଲାଗୁଛି ସେଇପଟୁ ସାଉଣ୍ଡ ହଉଛି ସେପଟୁ ବି ସାଉଣ୍ଡ ହଉଛି ଭାଇ ବି ଧର ଭାଇ ଡରୁଛନ୍ତି ବହୁତ ଭାଇ ଡରୁଛନ୍ତି ସାଉଣ୍ଡ କୋଉଠି ହଉଛି ପକାଇ ଭାଇ ସେ କିଏ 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 ପକାଇ ଉଠା ଉଠା ପକାଇ ଦେ ଉଠା ଉଠା ପକାଇ ତାକୁ ଧରିନି ଉଠା ଦବ ଉଠା ଦବ ଉଠା ଦବ କାଇଁ ରଖି ଦବ ତାକୁ ଧ ର ର ର ର କିଏ ପକା ତା ନାକ ଧରିଲୁ ପକା ତା ନାକ ଧ ପକା हे जगन्नाथ भाई छाड़ू नहीं गला ତାକୁ ନେଇ ଚାଲେ ବାହାରୁ ସେଇପଟେ पानी ପାଣି ଗଡ଼ିଆ ଅଛି ପାଉନି भाई ଏ ଉଠା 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 ଚାଲ ପଳେଇବା ଏଇଠି ପଳେଇବା ଆଉ ହବନି ଏ ଧର ତ ଚପଲ ମୁଁ ଧରୁଛି ପିନ୍ଧ ତାକୁ ଚପଲ ପିନ୍ଧାଉଛି ଭାଇ ଭାଇ ପଳେଆ टिके भाई को पकड़ हम सेटा कवर कर दो राकुर मोर एथे छाड़ भाई सागर को दे टिके भाई को धरी की रखी था हाँ हाँ से धरता हम टिके देखि दो हाइलो चलो भाई जगह दिला ଏ ସାଗର ଭାଇ ଆକୁ ଧରତା ହଁ ହଁ भाई नाही भाई କୁଆଡ଼େ ଗଲା କୁଆଡ଼େ ବେଶୀ ସେଇଠି ବସିଲା जगह नाही ଏଇଠି ଥିଲା ବା ଏଇଠି ଥିଲା एडी थिला देखि दिला ହଁ एडी थिला एडी बसतला अबे से भाई कुआडे गला ताऊ धर ଅଛି ମୋ ପାଖରେ ହଁ ହଁ ଧରିଛି छावर एटा मोबाइल दे ता लाइट दे एई जगह रे गाइस एई जगह रे वर्तमान थिला एई जगह रे ए भाई को धर तो भाई को देह पूरा ये पानी पानी पूरा एठी मु एठी थिला समस्त स्पष्ट भाव रे देखिछु ଏଇ ଗଛ एठी बसतिला हां ठीक अछि अरे गला कुआडे से पांट भाई रे
ଆରେ ନାହିଁ ସେ ଗଲା କୁଆଡେ ସିଏ ଚାଲ ଯିବା ଘରକୁ ଯିବା ପଳେଇବା ଆଉ ହବନି ଚାଲ ଯିବା ନା ରହିବାନି ଆଉ ଭାଇ ହବନି ଭାଇଙ୍କ କଥା ପୁରା ସତ ସେ ରାତିରେ ପୁରା ହୁମଧାମ କରୁଛି ଶୁଣ ଆଜି ଭାଇ ଶୁଣ ହଁ ପକାଇ ଆଜି ବେଶ କରି ପୂର୍ଣ୍ଣିମା ରାତି ଆଉ ରହିବାନି ଅଧିକ ଭକ୍ତମାନଙ୍କ ପାୱାର ଆଜି ଅଧିକା ଠିକ ଅଛି ତ ଆରେ ଏଇପଟୁ ସାଉଣ୍ଡ ଆଉଛି ମତେ ଲାଗୁଛି ଏ ଜାଗାଟାରୁ ବାହାରି ଯିବା ହିଁ ଠିକ ହବ ନା ନା ସେ କଣଟା ସେଟା ଦେଖାଉଛି କୋଉଠି କୋଉଠି ସେ ଟର୍ଚ ମାଇଲୁ ହଁ ହଁ ସେଠି ମାଇଲୁ ସେପଟୁ ସାଗର ସେପଟୁ ମାଇଲୁ ଗୋଟେ ଦୀପଟା ବୋଧେ ସେଟା ହଁ ଦୀପଟା ସେଟା ଚାଲ ଏଇଠୁ ଜଲ୍ଦି ବାହାରିବାକୁ ପଡିବ ଆମକୁ ଏଠୁ ବାହାରି ଯିବା ଜଲ୍ଦି ଯିବା ଭାଇ ମୁଁ ଟାଇମଟା ଦେଖେ କେତେ ହେଇଛି ଆଉ ଟାଇମ ଦେଖିବାକୁ ଟାଇମ ନାହିଁ ଦିଟାରୁ ଆରେ ତିନିଟା ଫାଟିଲା ହିଁ ପଛ ଦିଟା ଭାଇ 1:54 ଦିଟାରୁ 1ରୁ 3ଟା ପର୍ଯ୍ୟନ୍ତ ଭୂତଙ୍କ ପାୱାର ବହୁତ ତାହେଲେ ଆଉ ବେଶୀ ସମୟ ଏଠି ରହିବାନି ପଳେଇବା ଆରେ ଏଇ ଜାଗାଟା ଥିଲା ଏଇ ଜାଗା ନା ଏଇ ଜାଗା ଠିକ ଅଛି ଦିନରେ ଆସିବା ଦେଖିବା କଣ ହଁ ଚାଲ ପଳେଇବା କ୍ୟାମେରାଟା ଧରିଲୁ ଦେଲୁ ଟର୍ଚଟା ଦେଲୁ ସେ ଭାଇଙ୍କି ତ ଭାଇଙ୍କି ତ ଜଲ୍ଦି ବାହାରିବାକୁ ପଡିବ ପକାଇ ସେପଟେ ଏବେ ବି ସାଉଣ୍ଡ ଆରେ ହଉଛି ଭାଇ ତୁ ଭାଇ ଏବେ ବି ସାଉଣ୍ଡ ହଉଛି ସାଉଣ୍ଡ ସାଉଣ୍ଡ ହଉଛି ଦେଖ ଭାଇ ମୋ କଥା ମାନେ ଆଜି ପୂର୍ଣ୍ଣମୀ ରାତି ଆଉ କୋଉ ଦିନ କଭରେଜ କରିବା ଠିକ ଅଛି ଆଜି ତାଙ୍କର ପାୱାର ବେଶୀ ଠିକ ଅଛି ଆମ ପାଖରେ ଯେତେ ବି ଯାହା ବି ଶକ୍ତି ଥାଉ ସେ ତାଙ୍କ ପାୱାର ଆଜି ଅଧିକା କୋଉପଟେ ଯିବା କୋଉପଟେ ଯିବା ବାଟ କୋଉ ପଟେ ଆଇଥିଲେ ଏଇ ପଟେ ଆଇଥିଲେ କୋଉ ପଟେ ଆଇଥିଲେ ଗଲେ ଭାଇ ତ ଗାଇଜ ଆମକୁ ଏବେ ଭୂତ ବାଟ ଭୁଲେଇ ସାରିଲାଣି ସିଏ ଭାଇ ତାଙ୍କ ନିଜ ମାନେ ଘର ପାଖ ଜାଗା ହେଇକି ସିଏ ନିଜେ ବାଟ ଜାଣିପାରୁନାହାନ୍ତି ଆମେ ଏବେ କ'ଣ କରିବୁ ଆମେ କିଛି ଜାଣିପାରୁନୁ ଏଇ ବାଟ ନା ଏଇ ବାଟ କୋଉ ବାଟ ଜଣା ପଡୁନି ଏଇ ବାଟରେ ଯିବା କ୍ୟାମେରା ଦେଖୁଛୁ କଣଟା ସେ କଣଟା ବି କିଏ ସେ ଆରେ ଭାଇ ପଳେଇ ଚାଲ ଏଇଠୁ ରୁହ ନା ଚାଲ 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 ଏଇ ଟର୍ଚ ମାରି ଚାଲ ଭାଇ ଏ ଆଗୁ ଯାନା ବେଶୀ ଆଗକୁ ଯାଉନା ଏଇପଟେ ଆସିଥିଲେ ଏଇପଟ ବାଟ ନା ଆରେ ଏଇ ବାଟ ଦି ଭାଇ ଜଣା ପଡୁନି ବାଟ ବି ମୁଁ ଭୁଲି ଯାଇଛି ଆରାମରେ ଦେଖି ଚାଲ ବର୍ଷାଟା ରହିଲା ସେଇପଟେ ଏଇ ବାଟରେ ଯାଇଥିଲେ ତି ଆମେ ରାକେଶ ଭାଇ ଭାଇ ତାକୁ ଏ ଭାଇ ଭାଇ ଜୁମ୍ କର କିଏ କିଏ କ୍ୟାମେରା ଉପରୁ ଦେଖ କିଏ ବେ କିଏ ସେ ଭାଇ ପଳେଇ ଆସ ପଳେଇ ଚାଲ ପଳେଇ ଚାଲ ଏଠୁ ପଳେଇ ଚାଲ ରାକେଶ ଭାଇ ଜଲ୍ଦି ଚାଲ ଏଠୁ ପଳେଇବା ପୁରା ହଷ୍ଟେଡ୍ ପ୍ଲେସ୍ ଜାଗା ଏ ଭାଇ ଇଏ କୋଉଠି ବୋଇଲା ନା ଏଠି ସେ ଟଙ୍ଗା ହେଇଥିଲା କୋଉଠି ପଡିଥିବ ସେ ଆମକୁ ଏଠୁ ବାହାରିବାକୁ ପଡିବ। ହବନି ସେଟା ପୁରା ହଷ୍ଟେଡ୍ ପ୍ଲେସ୍ ଭାଇ ଆମ ଯେତେ ବି ଆମେ ବ୍ଲଗ କଲାଣୁ ତା ଭିତରୁ ଏମିତିଆ ମାନେ 3-4 ଥର ହେଇଗଲା ପକା 3-4 ଥର ଆମେ ସେ ଭାଇ କୋଉଠି ଗଲେ ସେ ଜିନିଷଟାକୁ ଆମେ 3-4 ଥର ଦେଖି ସାରିଲୁଣି ମାନେ ସାଉଣ୍ଡ ଅଲଗା ପ୍ରକାର ଆଜି 6 ତାରିଖ ପୂର୍ଣ୍ଣମୀ ରାତି ତ ଆମେ ଜାଣିପାରୁଛୁ ସେଥିପାଇଁ ଆମେ ଏଠୁ ଏଇଠି ଭିଡ଼ିଓ ଶେଷ କରିକି ଯିବାକୁ ପକା ହଁ ଏଇଠି ଶେଷ କରିଦେବା ଦେଖିବା କ'ଣ ହେଉଛି ଆଜି ତ ଏମିତିଆ ଇଏ ଦେଖିଲେ କାଲି ଦିନରେ ଆମେ ଭାବୁଛୁ ଆସିବୁ ସେ ଜାଗାଟା ପୁରା ଇଏ କରିକି ଯିବୁ ଦେଖିବା ଦିନରେ ଦେଖିବା କ'ଣ ହଉଛି ଦିନରେ ଆସିବା ବହୁତ ବାଟ ହେଇଯାଉଛି ଏତେ ବାଟରୁ ଆମେ ଏତେ ବାଟରୁ ଆସିଲା ବେଳକୁ ବହୁତ କଷ୍ଟ ଦେଖିବା ଚେଷ୍ଟା କରିବା କ'ଣ ହଉଛି କାଲି ହଁ ଚାଲ ଯିବା ଦେଖିବା କ'ଣ ହଉଛି ବହୁତ ସିଆଡ଼େ ଯିବା ଡିସିସନ୍ କରିବା କ'ଣ ଦେଖିବା ସେ ଭାଇଙ୍କର କ'ଣ ପେଲେ